ହାଏ ଫ୍ରେଣ୍ଡସ୍, ଆଜି ଆମେ ପଖାଳ ସହ ଜୁଟୁକ କରିବା। ସେଥିପାଇଁ ବଡ଼ି ଚୁରା କରିବା ଆଉ ବିମ୍ସ ଆଳୁ ଭାଜିବା ଆଉ ଟମାଟୋ ଆଳୁ ଗୋଟେ ଚୁଖା କରିବା, ତା ସହିତ ଆଚାର ଆଉ ମୂଳା। ଏବେ ଦେଖନ୍ତୁ, କଢ଼ାଟା ଆମର ଗରମ ହେଇଯାଇଛି। ସେଥିରେ ପ୍ରଥମେ ତେଲ ଗରମ କରି ବଡ଼ିଟାକୁ ଭାଜି ନେଲେ। ତାପରେ ଏବେ ସେଇ କଢ଼ାରେ ଅଳ୍ପ ଜିରା, ପିଆଜ ପକାଇଲେ। ପିଆଜଟା ହେଲା ପରେ ସେଥିରେ କାଟି ରଖିଥିବା ବିମ୍ସ ପକାଇଲେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ତାପରେ ଅଳ୍ପ ସମୟ ଢାଙ୍କି ଦେବା ସିଝିବା ପାଇଁ। ତାପରେ ଭଜାଟା ଟିକେ ସିଝି ସାରିଲା ପରେ ସେଥିରେ ଅଳ୍ପ ଲଙ୍କା ପକାଇବା। ଏବେ ଦେଖନ୍ତୁ, ଆମର ଭଜାଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଅଳ୍ପ ରସୁଣ ଆଉ କୁଟିଦେବା। ତାପରେ ବଡ଼ି ଆଉ ପିଆଜ, ଶୁଖିଲା ଲଙ୍କାକୁ ଭଲସେ କୁଟିକି ନେଇଗଲେ ବଡ଼ି ଚୁରା ଏବେ ଆମର ରେଡ଼ି ହେଇଯାଇଛି। ଏପଟେ ଆମେ ଟମାଟୋ ଆଉ ଆଳୁ, ପିଆଜକୁ ଭଲସେ ଦଳିଦେଲେ। ଏବେ ଆମର ରେଡ଼ି ହେଇଗଲା ପଖାଳ ସହ ଜୁଟୁକ ପାଗ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ